ଏଭଳି ଭାବେ ଆପଣମାନେ ଜାଣିଥିବେ ଓଏମ୍ପିରୁ କଲେଜ ଛକ ଆସୁଥିବା ରାସ୍ତା ଏବଂ ଓଭର ବ୍ରିଜ୍ରୁ ଗଡ଼ି ଯାଉଥିବେ ଗଡ଼ି ଆସୁଥିବା ଯେଉଁ ରାସ୍ତାକୁ ଦେଖିପାରୁଥିବେ ତା ଅପର ପାର୍ଶ୍ୱରେ ଏକ ଡ୍ରେନ୍ର ଚିତ୍ର ଆପଣମାନେ ଦେଖିପାରୁଥିବେ ଯାହାକି ଡେଙ୍ଗୁ ସଚେତନତା କରୁଥିବା ବେଳେ ସରକାର ବାହା ବାହା କରୁଥିବା ବେଳେ ଡେଙ୍ଗୁ ସଚେତନତା ଶୀଘ୍ର ବର୍ତ୍ତମାନ ପରିଣତ ହେଇଛି ଏବଂ ଚାଲିଛି କିନ୍ତୁ ମୁଁ ସିଧାସଳଖ ଦେଖେଇବି ଇଏ ଆଜ୍ଞା ସେଇ ଦୃଶ୍ୟ ଯେଉଁକି ଡେଙ୍ଗୁକୁ ଆମନ୍ତ୍ରଣ କରୁଥିବାର ଦୃଶ୍ୟ ଇଏ ହେଉଛି କଲେଜ ଛକକୁ ସଂଯୋଗ କରୁଥିବାର ରାସ୍ତା ଇଏ ଏବଂ ତା ଅପର ପାର୍ଶ୍ୱରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଲାଗୁଥିବା ଇଏ ହେଉଛି ସେଇ ଡ୍ରେନ୍ର ଦୃଶ୍ୟ ଆଜ୍ଞା ମୁଁ କ୍ୟାମେରା ଆଣି କହି ସେ ସିଧା ଦେଖାଉଥିଲେ ଇଏ ସେଇ ଦୃଶ୍ୟ ଯାହାକି ଡେଙ୍ଗୁକୁ ଆମନ୍ତ୍ରଣ କରିଥିବାର ଦୃଶ୍ୟ ଅନ୍ୟ ପକ୍ଷରେ ଦେଖୁଥିବେ ଏକ ବିଜ୍ଞପ୍ତି ଏଠି ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ ଆଜ୍ଞା ଦେଖନ୍ତୁ ଏଠି କଟକ ମହାନଗର ସ୍ୱଚ୍ଛ ସର୍ବେକ୍ଷଣ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବଂ ଅନ୍ୟ ପାର୍ଶ୍ୱରେ ଦେଖିପାରୁଥିବେ ଇଏ ଏଠି ଖୋଲାମେଲା ଡ୍ରେନ୍ ର ହାଲ୍ ସିଧାସଳଖ ଆମକୁ ଦେଖିବାକୁ ଆଉ କିଛି ଦିନ ଦେଖିବାକୁ ରହିଲା ଇଏ କେବେ ସିଏମ୍ସିଙ୍କ ଦୃଶ୍ୟ ଅଗୋଚର ହଉଛି ଏହା ରହିଲା ଦେଖିବା ପାଇଁ କଟକରୁ ରାଜେନ୍ଦ୍ର ଛୋଟ୍ରାଙ୍କ ରିପୋର୍ଟ ଆର୍ ଭଏସ୍।